ଆସନ୍ତୁ ଆଜି ଜାଣିବା ଓଡ଼ିଶାର ଅଜଣାମୟ ଗୁପ୍ତେଶ୍ୱର ଗୁମ୍ଫାର ଅଦ୍ଭୁତ ରହସ୍ୟ କଥା। କୋରାପୁଟର ଘନ ଜଙ୍ଗଲ ମଧ୍ୟରେ ଥିବା ଗୁପ୍ତେଶ୍ୱର ଗୁମ୍ଫାକୁ ନେଇ ଆଜି ପର୍ଯ୍ୟନ୍ତ ଅନେକ ରହସ୍ୟମୟ କଥା ଚାଲି ଆସୁଛି। ଲୋକମାନେ କହନ୍ତି, ଏହି ଗୁମ୍ଫା ଭିତରେ ରାତିରେ ଅଜଣା ଘଣ୍ଟିର ଶବ୍ଦ ଶୁଣାଯାଏ, କିନ୍ତୁ ସେଠାରେ କେହି ନଥାନ୍ତି। ବହୁ ବର୍ଷ ପୂର୍ବରୁ ରାମାୟଣ ସମୟରେ ଭଗବାନ ରାମ ଏଠାରେ ଶିବଲିଙ୍ଗ ଖୋଜିଥିଲେ ବୋଲି ଲୋକକଥା ରହିଛି। ସେଥିଠାରୁ ଏହାକୁ ଗୁପ୍ତ ଭଗବାନଙ୍କ ଗୁଫା ବୋଲି କୁହାଯାଏ। ଗାଁର ଜଣେ ବୃଦ୍ଧ ବ୍ୟକ୍ତି କହୁଥିଲେ, ଥରେ କିଛି ଯୁବକ ମଜାମସ୍ତି କରିବା ପାଇଁ ମଧ୍ୟରାତ୍ରିରେ ଗୁମ୍ଫା ଭିତରକୁ ପଶିଥିଲେ। ହଠାତ୍ ଭିତରେ ଥଣ୍ଡା ପବନ ବହିଲା, ଦୀପ ସବୁ ଏବଂ ଦୂରରୁ ଡମରୁର ଶବ୍ଦ ଆସିଲା। ଭୟରେ ସେମାନେ ବାହାରକୁ ଦୌଡ଼ିଲେ, କିନ୍ତୁ ବାହାରକୁ ଆସି ଦେଖିଲେ ସକାଳ ହୋଇଯାଇଛି, ଯେଉଁଥିରେ ସେମାନେ ଭାବିଥିଲେ ମାତ୍ର 10 ମିନିଟ୍ ହୋଇଛି। ଆଜି ବି ଅନେକ ଭକ୍ତ କହନ୍ତି, ଗୁମ୍ଫା ଭିତରେ ଏକ ଅଲୌକିକ ଶକ୍ତି ଅନୁଭବ ହୁଏ। କେହି କହନ୍ତି ସେଠାରେ ଦେବତାଙ୍କ ଶକ୍ତି ଅଛି, ଆଉ କେହି କହନ୍ତି ଏହା ପ୍ରକୃତିର ମାୟା। ଓଡ଼ିଶାର ଜଙ୍ଗଲ, ଗୁମ୍ଫା ଓ ପୁରୁଣା ମନ୍ଦିରମାନଙ୍କ ଭିତରେ ଆଜି ବି ଅନେକ ଅଜଣା ରହସ୍ୟ ଲୁଚି ରହିଛି, ଯାହାର ସତ୍ୟ କେହି ପୁରାପୁରି ଜାଣିନାହାନ୍ତି। ଏହିପରି ଅଜଣା ରହସ୍ୟ ବିଷୟରେ ଆଉ କିଛି ଜାଣିବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।